ଓଡ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ ଆମର ଖାଦ୍ୟ ଭାରି ନିଆରା ଆମରି ଖାଦ୍ୟ ଭାରି ନିଆରା ଏ ମାଣ୍ଡିଆ ଯାଉ ପେଟରେ ଯାଉ ମାଣ୍ଡିଆ ଯାଉ ପେଟରେ ଯାଉ ଆମେ ଖାଉ ପଖାଳ କଂସା ଆମରି ହସା ପଖାଳ କଂସା ଆମରି ହସା ଆରେ ଆମରି ଶାଗ ଭଜା ଆରେ ଆମରି ଶାଗ ଭଜା ଆମେ ହୁଏ ରେ ଓଡ଼ିଶା ରାଜା ଆମେ ହୁଏ ତ ଓଡ଼ିଶା ରାଜା ବିଭିନ୍ନ ପ୍ରକାର ଖାଦ୍ୟ ଯେ ଅଛି ବିଭିନ୍ନ ପ୍ରକାର ଖାଦ୍ୟ ଯେ ଅଛି ପୃଷ୍ଟିହୀନତା ଓଡ଼ିଶା ଓଡ଼ିଶା ଭାରି ସୁନ୍ଦର ମୋର ପଖାଳ କଂସା ଭାରି ସୁନ୍ଦର ମୋର ପଖାଳ କଂସା ଖାଦ୍ୟ ଖାଦ୍ୟ ଉପରେ କେହି ଜଣେ ବୁଝାନ୍ତୁ।